ଯେମିତି ମୁଁ କହିଥିଲି ଆଜି କହିବି ଆପଣଙ୍କର ପିଲାଙ୍କର ଯଦି ପାଠ ପଢ଼ାରେ ମନ ଲାଗୁନି ତେବେ କ'ଣ କଲେ ସେ ପିଲା ଅଟୋମେଟିକାଲି ପାଠ ପଢ଼ିବ। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ପିଲାଟି ପାଠ ପଢ଼ୁନି ତାକୁ ଟିକେ ଅବଜର୍ଭ କରନ୍ତୁ, ଦେଖନ୍ତୁ ସେ ପାଠ ପଢ଼ିବା ଟାଇମ୍ରେ କି ଅଲଗା ଟାଇମ୍ରେ କେଉଁ ଜିନିଷରେ ବେଶୀ ମୁଣ୍ଡ ଖେଳୁଛି। କ୍ରାଫ୍ଟ କରୁଛି କି ଭିଡ଼ିଓ ଗେମ୍ ଖେଳୁଛି କି ଟିଭି ଦେଖିବାକୁ ଭଲ ପାଉଛି କି ମୋବାଇଲ ଦେଖିବାକୁ ଭଲ ପାଉଛି କି ଶୋଇବାକୁ ଭଲ ପାଉଛି, କ'ଣ ଏକ୍ଜାକ୍ଟଲି କରିବାକୁ, କ୍ରିକେଟ ଖେଳିବାକୁ ଭଲ ପାଉଛି କି ସାଙ୍ଗସାଥିମାନଙ୍କ ସାଙ୍ଗେ ଗପିବାକୁ ଭଲ ପାଉଛି, କ'ଣ କରିବାକୁ ସେ ଭଲ ପାଉଛି ବେଶୀ। ଯେଉଁ ଜିନିଷ ତାକୁ ଗୋଟେ କାଗଜରେ ମାର୍କ କରିଦେବେ, ଗୋଟେ ଦୁଇଟା ତିନିଟା ଚାରିଟା କରିକି ପଏଣ୍ଟ କରିଦେବେ। ପିଲାକୁ କିଛି କହିବେନି, ପିଲାକୁ ପାଖରେ ବସିକି ତାକୁ ସବୁ ବୁଝିଦେବେ କ'ଣ କରୁଛି ସେ ଏକ୍ଜାକ୍ଟଲି, ତାକୁ ଟିକେ ମାର୍କ କରିବେ ଯେଉଁ ପିଲାଟା ପାଠ ପଢ଼ୁନି। ତାପରେ ଦେଖିବେ ଆପଣଙ୍କର ଘରର ସେଣ୍ଟରରେ ଅନୁମାନିକ ଛିଡ଼ା ହେଇଯିବେ। ସେଣ୍ଟରରୁ ଯେଉଁଟା ଆପଣଙ୍କର ପଶ୍ଚିମ ଦିଗକୁ ମୁହଁ କରିକି ଛିଡ଼ା ହେବେ। ମନେ ରଖନ୍ତୁ ମୁଁ କ'ଣ କହୁଛି, ପଶ୍ଚିମ ଦିଗକୁ ମୁହଁ କରିକି ଛିଡ଼ା ହେବେ। ପଶ୍ଚିମ ଦିଗକୁ ଯଦି ଆପଣ ମୁହଁ କରିକି ଛିଡ଼ା ହେବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁ ଦିଗ ଆସିବ, ଜଷ୍ଟ ପଶ୍ଚିମ ଦିଗରୁ ଟିକେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ବାଁ ପଟ ସାଇଡ଼୍ରେ ଯେଉଁ ଦିଗ ଆସିବ, ପଶ୍ଚିମ ଦିଗର ବାଁ ପଟ ସାଇଡ଼୍ରେ ଯେଉଁ ଜାଗା ଆସିବ, ଯେଉଁ ଡିରେକ୍ସନ୍ ଆସିବ, ସେଠି ସେ ବସ୍ତୁକୁ ଖୋଜିବେ। ଧରନ୍ତୁ ପିଲା କହିବ ମୁଁ କ୍ରିକେଟ ବଲ୍ ଖେଳିବାକୁ ଭଲ ପାଉଛି, ସେଇ ଡିରେକ୍ସନ୍ରେ ଦେଖିବେ ବ୍ୟାଟ୍ ବଲ୍ ଥୁଆ ହେଇଛି କି, ସେଇ ଡିରେକ୍ସନ୍ରେ ଦେଖିବେ ଭିଡ଼ିଓ ଗେମ୍ ଥୁଆ ହେଇଛି କି, ସେଇ ଡିରେକ୍ସନ୍ରେ ଦେଖିବେ କ୍ରାଫ୍ଟର ଏଲିମେଣ୍ଟ ଥୁଆ ହେଇଛି। ଯଦି ସେଇ ଜିନିଷ ମ୍ୟାଚ୍ କରିଗଲା, ଆପଣ ସେଇ ଜିନିଷ ଜାଗାରେ ପିଲାର ଯେଉଁ ବହି ଖାତା ଅଛି ତାକୁ ନେଇକି ସେଠି ରଖିଦେବେ। ଆଉ ମୋତେ କହିବେ ଯେଉଁ ଡେଟ୍ରୁ ଆପଣ ଏ କାମ କଲେ ସେଇ ଡେଟ୍ରୁ 45 ଦିନ ଭିତରେ କ'ଣ ପରିବର୍ତ୍ତନ ହେଲା ପିଲା ସାଙ୍ଗରେ। ଡେଫିନେଟଲି 200% ଆପଣଙ୍କର ପିଲା ଚେଞ୍ଜ ହେଇଯିବ। ସେଠି କାର୍ଟୁନ ବହି ରଖିବେନି, ସେଠି ପାଠ ବହି ରଖିବେ। ଯଦି ମ୍ୟାଥମେଟିକ୍ସ ହେଉନି ମ୍ୟାଥମେଟିକ୍ସ ବହି ରଖିବେ, ଯଦି ହିଷ୍ଟ୍ରି ହେଉନି ହିଷ୍ଟ୍ରି ବହି ରଖିବେ, ଯଦି ଟୋଟାଲ ବହି ପାଠ ରଖିବାକୁ ଚାହୁଁଛନ୍ତି ଟୋଟାଲ ବହି ଖାତା ରଖିବେ। ସେଠି ଯେଉଁ ବହି ଖାତା ରଖିବେ ସେଇ ଭିତରେ ହିଁ ପିଲା ତାର ମନ ଦେଇଦେବ। ରହୁଛି ଆଜି ପାଇଁ ଏତିକି, ବାଏ।